ଆଜ୍ଞା, ଆଜି ଗଜପତିଙ୍କର ଛୋଟ ଝିଅର ବାହାଘର ଅଛି ତାଙ୍କର, ସେ ଭୁବନେଶ୍ୱର କରୁଛନ୍ତି। କୋଭିଡ଼ର ରେଷ୍ଟ୍ରିକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ ସେ ଲିମିଟେଡ଼ ଲୋକକୁ ବି ତାଙ୍କର ନିଜର ଯେତିକି ବର ଆଉ ନିଜ ଫ୍ୟାମିଲି ଭିତରେ ହିଁ ସେଠି କରୁଛନ୍ତି। ଆଉ ସେ ପାର୍ଟିକୁଲାରଲି ପୁରୀର ଯେତିକି ମନ୍ଦିରର ସେବକ ଏମାନଙ୍କ ପାଇଁ ଏଇଠି ସେ ମହାପ୍ରସାଦ ସେବନ ପାଇଁ ମହାପ୍ରସାଦ ସେବନ କରିବା ପାଇଁ ଏଇଠି ଯୋଗାଡ଼ କରୁଛନ୍ତି। ଆଡ଼ମ୍ବରପୂର୍ଣ୍ଣ ଭାବେ ଯେହେତୁ ଗଜପତିଙ୍କର କନ୍ୟା, ସେ ଏତେ ଆଡ଼ମ୍ବର ଆମେ କିଛି ସେଠି ଇଏ କରିନୁ, ଖାଲି ସେମାନଙ୍କ ପାଇଁ କେଉଁଠି ବାହାରିଲେ ଏବଂ ତାଙ୍କ ସେ ଆକ୍ଚୁଆଲି ସେ ବର୍ଦ୍ଧମାନଙ୍କର ସେ ଯେଉଁ ପୁଅ ଯିଏ ସେ ତାଙ୍କର ନାତି ଆଉ ସେ ଗୁଡ଼ଗାଁରେ ରୁହନ୍ତି। କାଲି ବି କିଛି ଗେଷ୍ଟ ଆସିଥିଲେ, ସେମାନେ କାଲି ଆସିଥିଲେ ପୁରୀ ଦର୍ଶନ କରିବା ପାଇଁ। ସେ ଆରାଉଣ୍ଡ 60-70% କେମିତି କ'ଣ ଦର୍ଶନ, ସେମାନେ ବହୁତ ଖୁବ୍ ଭଲ ଦର୍ଶନ ହେଲା ଭଗବାନଙ୍କର, ସେମାନେ ଆଶୀର୍ବାଦ ନେଇକରି ଯାଇଛନ୍ତି। ଆଜି ଶ୍ରୀନଗର ଓନ୍ଲି ମହାପ୍ରସାଦ ସେବନ ପାଇଁ ଏଇଠି ଯେତେ ମନ୍ଦିରର ଯେତିକି ସେବକ ଅଛନ୍ତି ସେମାନଙ୍କୁ ଡକାଯାଇଛି। କରଣ ପାର୍ଟିକୁଲାରଲି କରଣ ନାହିଁ, ବର୍ଦ୍ଧମାନର ତାଙ୍କର ନାତି ସିଏ ବର୍ଦ୍ଧମାନ ରାଜାଙ୍କର। ରାଜକୁମାର ନାଁ ହେଉଛି ଆଦିତ୍ୟ ଖେର। ଆମ ଗଜପତିଙ୍କର କନ୍ୟା ରଥ ତାଙ୍କ ନାଁ କ'ଣ? ଦେବେସି ଦେବୀ।